ଗାଧେଇ ଦବା ନୁହଁ ଦେଖାଯିବ ନା କିଛି ନବା ଗାଧେଇବ ବା ଝୁଅ ଗାଧେଇବ ଏଇ ସରିଲା ଆଉ ମାକିରେ ଗଗି ପଡୁଛି ଗଗି ସଫା କର ସଫା କର ଏ ନାଇଁ ନାଇଁ ଏ ନାଇଁ ବା কোন বালে না পানি পানি এই পানি পড়ে দেখে দেখে বাতিলা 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 পানি পানি তাহলে তো তুই ফোন নাকি মুন্ডি জোরে পানি পানি তাহলে কি চুপি তাহলে হাতে চুপি রেলো মদন না হাত গগি গগি এই কইলা এই টিকি টিকি গগি গগি তেল কোন দিছো মদন পাউডার রে পকিব পাউডার পাউডার ପାତଲା ପାଉଡର ଢାଳିବ ଏମିତି ଏମିତି କରିବ ଏମିତି ଇଏ ପଡ଼ିଗଲା ପାଣିରେ କଣ ମୋ ଉପରେ ବିଶ୍ୱାସ ପାଉଡରରେ ପାଣିରେ ଗୋଳେଇଦବା ଧନ ଟିକେ ପାଣିରେ ପାଉଡର ପାଣିରେ ଗାଧେଇବ ହାତ ବୁଡେଇଲୁ ହଲାଉନି ସେ ଛାଡ ହଲିବ ହାତ ପୁତେଇ ଦେଲେ ପାଣି ମୁଁ ଟିକେ ଡ୍ରାଇଭର ଗୋଡ ଟିକେ ଠିଆ କର ପାଣି ହେଲା ତାର ମୁଖ୍ୟ ଜିନିଷ ପାଟି ହାଣ୍ଡା ପାଣି ଢାଳିଲେ ସେଟା ନଣ୍ଡା ନଣ୍ଡି ହେଇଗଲା ସେଇ ନଣ୍ଡାରେ କାମ ଦବ ରବର କାନ୍ଦେ କିଏ ମୁଁ ଜାଣି ନା ପାଉଡର ଗୋଳେଇ ଦେ ଲାଷ୍ଟ ମାମା ଦେଇ ଦो ମାମା ଚା ପିଅ ପାଉଡର ଗୋଳେଇ ଦେ ଏମିତି ଗୋଳା ହାତରେ ଗୋଳା ଏମିତି ଗୋଳେଇ ଦବ ମଧନ ଏମିତି ଗୋଳେଇ ଦବ ଚୁଟି ସଫା ହେଇଯିବ ତା ଚୁଟି ସଫା ହେଇଯିବ ମଧନର ଚୁଟି ତତେ କାଇଁ ଖାଲିଟାରେ ତତେ ବାଲ୍ଟିରେ ପାଣି ଲାଗି ଦିଅନ୍ତିନି ଏବେ କାଇଁ ଦଉଛନ୍ତି ଜାଣିପାରୁନୁ କାମଟା ହଉଛି ଆପରେ ତତେ ଓଦା ହବାକୁ ପାଟି କରିବେ ହାତରେ ପକେଇବା ହାତରେ ପୋଛିଦବା କାହାର କହୁଛନ୍ତି ତ ଆଙ୍କର ପୋଛିଦବା ପାଉଡର ପକେଇଦବା ଗୋଳେଇ ଦବା ଧନର ହେଇଗଲା ନଣ୍ଡା ମୁଣ୍ଡିଆ ହେଇଗଲା ପାଣିରେ ପକେଇଦେଲା ସବୁ ପାଉଡର ଆଜି ଶେଷ ହେଇଗଲା ପାଣିରେ ପକେଇ ପାଉଡର ସବୁ ଶେଷ ହେଇଗଲା ଆଉ କେମିତି ପାଉଡର ଲଗେଇବୁ ଆଉ ପକେଇବୁ ପାଉଡର ଚୁଟି ପାଉଁଶ ନେଇ ଆସେ ସେ ପାଉଡର କରିଦେଇ ଲଗେଇଦବ ଚୁଟି ହେଇଗଲା ମୁଁ କାଟି ଦଉଛି ଏଥିରେ କାଟି ଦଉଛି ଚୁଟି ଗୀତ ବାଜିବେ ଠକି ଦେଲୁ ଏପଟେ ପାଉଡର ପାଣି ଦେଖେଇକି ମୋ ଚୁଟି ନେଇଗଲେ ସେ ଚୁଟିଟା ନଣ୍ଡା ତ ବାଟିଲା ସେ ଦେଇଦେଲି ମାନେ ଏଇ ଲୋକର କିଛି ନାହିଁ ଖାଲି ଚୁ ଚୁ ହଉଛନ୍ତି ବସି କଣ କରିବି ତାକୁ ଟିକେ ଭୁଲେଇବାକୁ ପଡୁଛି ନା ସିଏ ଯେମିତି ହଉନି ତମେ ତାର ଝିଅ ଅନଉଛି କିଏ ମୋ ଚୁଟି କାଟିଲେ ମୁଁ ଅନେଇଥାଏ ସରି ଖତମ ବାଏ ଟାଟା ଗୁଡ୍ ବାଏ ସି ୟୁ ଏବେ ପାଉଡର ପକା ସରିଯିବ ଓଦା ହବା ସରିଯିବ ଏଇଟା ତ ଜାଣିଦେଲି ଲାଷ୍ଟ ଓଦା ଲାଷ୍ଟ ପାଉଡର ମୋ ଧନର ହାତରେ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଅନେଇଛି ଏଇଟା ଟିକେ ରହିଗଲା ଟିଙ୍ଗରି ଦେଖେ ମା और अभी तो रुको क्लाइमैक्स अभी बाकी है माची